ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କେତେ ସୁନ୍ଦର ଗୀତଟିଏ ନା? ହେଲେ କେବେ ଜାଣିଛନ୍ତି, ଏଇ ଗୀତଟି ପ୍ରଥମେ କେଉଁଠାରେ ପରିବେଷଣ ହେଇଥିଲା ଆଉ ଏଇ ଗୀତ ପଛରେ କେତେ ଯେ ସ୍ୱାଭିମାନ ଲୁଚି ରହିଛି? ସେହି ସମୟ ଯେବେ ଓଡ଼ିଶା ଏକ ନୂଆ ରାଜ୍ୟ ନଥିଲା, ଏହାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ଉଠିବା ପାଇଁ ଲଢ଼ାଇ ଚାଲିଥିଲା ଏବଂ ସେହି ଅନ୍ଧକାର ସମୟରେ ଏକ ହୃଦୟ କାନ୍ଦୁଥିଲା। ସେଇ ହୃଦୟ ଥିଲା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏବଂ ସେଇ କାନ୍ଦୁଥିବା ହୃଦୟରୁ ଜନ୍ମ ହେଲା ବନ୍ଦେ ଉତ୍କଳ ଜନନୀ। 1912 ମସିହାରେ ବାଲେଶ୍ୱର ଉତ୍କଳ ସମ୍ମିଳନୀର ସଭାରେ ପ୍ରଥମ ଥର ପାଇଁ ଏହି ଗୀତ ଗୁଞ୍ଜିଥିଲା। ହରେକୃଷ୍ଣ ମହତାବଙ୍କ ଭଳି ଜନନାୟକ ମଧ୍ୟ ଏହି ଗୀତ ଶୁଣି ଜାଗି ଉଠିଥିଲେ। ମୁଗଲ ଆସିଲେ, ମରାଠା ଆସିଲେ, ବ୍ରିଟିଶ ଆସିଲେ, ହେଲେ ଓଡ଼ିଶାର ଆତ୍ମା କେବେ ବି ହାରି ନଥିଲା। ଆଉ ସେଇ ଆତ୍ମା ଆଜି ମଧ୍ୟ ବଞ୍ଚିଛି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ। ଆଉ ସେହି ଆତ୍ମାର ସ୍ୱର ହେଲା ବନ୍ଦେ ଉତ୍କଳ ଜନନୀ। ଆଉ ପରେ ଏହି ଗୀତ ବିଜୁ ପଟ୍ଟନାୟକଙ୍କ ପ୍ରୟାସରେ ଆମ ଓଡ଼ିଶାର ଆସେମ୍ବଲିରେ ବି ସମ୍ମାନ ପାଇଲା। ଆଉ ଆଜି ଯେତେବେଳେ ଉତ୍କଳ ଦିବସରେ ଆପଣ ଏହି ଗୀତ ଗାଉଛନ୍ତି ନା, କେବେ ହେଲେ ଶବ୍ଦ ଗାଆନ୍ତୁ ନାହିଁ, ବରଂ ଏହାକୁ ହୃଦୟର ସହିତ ଅନୁଭବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।